କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାରୀ ସ୍କୁଲରେ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ଅଭିଯାନ ପାଞ୍ଚ ବର୍ଷରେ ଖର୍ଚ୍ଚ ହେବ 1,31,000 କୋଟି ଇସିଜିସିର ଆସିବ ଆଇପିଓ ଡିଆର୍ଡିଓ ତଥ୍ୟ ଲିକ୍ ଘଟଣା ଇଣ୍ଟରପୋଲର ସହାୟତା ଲୋଡ଼ିବ କ୍ରାଇମବ୍ରାଞ୍ଚ ବିଦେଶ ଲିଙ୍କ୍ ଥିବାରୁ ଇନ୍ଭେଷ୍ଟିଗେଟ୍ କରିବ ଇଣ୍ଟରପୋଲ ରହସ୍ୟମୟୀ ମହିଳାଙ୍କ ଫଟୋ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ସୂଚନା ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚିଲା ବିଦ୍ୟାଭାରତୀ ଡିଏଫ୍ଓ ରୋଷେଆର ଲାଇଟ୍ ଡିଟେକ୍ସନ ଟେଷ୍ଟ ରିପୋର୍ଟ ପୁରୁଣା ବୟାନ ସହ ଲାଇଟ୍ ଡିଟେକ୍ସନ ଟ୍ରଷ୍ଟ ରିପୋର୍ଟକୁ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ମାଲକାନା ଦାୟିତ୍ୱରେ ଥିବା ମହିଳା ଏସ୍ଆଇ ନିଲମ୍ବିତ ମହିଳା ଏସ୍ଆଇ ତପୋଇ ନାୟକଙ୍କୁ ସସ୍ପେଣ୍ଡ କଲେ ପୁରୀ ଏସ୍ପି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳଙ୍କ ସୂଚନା ସୁନ୍ଦରଗଡ଼ ବଣାଇରେ ଭୋକର ଭୂଗୋଳର ପୁନରାବୃତ୍ତି ବାବେହିହୁଡ଼ି ଗାଁରେ ଜଣେ ଶିଶୁ କୁପୋଷଣର ଶିକାର ଅଭିଯୋଗ ମୃତ୍ୟୁ ସହ ସଂଗ୍ରାମ କରୁଛି 10 ମାସର ଝିଅ ସାଲିନା ମୁଣ୍ଡା ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ପୁଣି ଆଠଗଡ଼ରେ ସମବାୟ ସ୍କାମ ଜୋଡ଼ୁମ ପଞ୍ଚାୟତ ସୋସାଇଟିରେ ଘୋଟାଲା ଅଭିଯୋଗ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନ୍ନଦାତାଙ୍କ ଧାରଣା ମିଛ ଲୋନ୍ ହେଉଛି ଦିଆଯାଉନି କାଗଜପତ୍ର ଚବିଶ ଘଣ୍ଟାରେ ଓଡ଼ିଶାରେ 565 ନୂଆ ପଜିଟିଭ 18 ବର୍ଷରୁ କମ୍ 63 ଆକ୍ରାନ୍ତ ଖୋର୍ଦ୍ଧାରୁ ସର୍ବାଧିକ 256 କଟକରୁ 61 ସଂକ୍ରମିତ ପୁଣି ରାଜ୍ୟରେ 5 ଜୀବନ ନେଲା ଭାଇରସ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ପ୍ରଭାବରେ ଆଜି କେନ୍ଦୁଝର ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷିବ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ଜଳକା ନଦୀରେ ଆସିପାରେ ବନ୍ୟା ସେପଟେ ହୀରାକୁଦରେ ଖୋଲିଲା 2ଟି ଗେଟ୍